ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ଗୋଟିଏ ପରେ ଗୋଟିଏ ଅଞ୍ଚଳ ଚକଡ଼ା ପୋକ ଉପଦ୍ରବର ଶିକାର ହେଉଛି। କୀଟନାଶକ ପ୍ରୟୋଗ କଲେ ବି କିଛି ସୁଫଳ ମିଳୁନାହିଁ। ଅମରପାଲି ସହ ଗୌଡ଼ଗାର୍ଡ ବହଲପଦର କୁସାଦାଦର ଗାଁରେ ମଧ୍ୟ ଚକଡ଼ା ଯୋଗୁଁ ଶତାଧିକ ଏକର ଚାଷ ଜମି ଉଜୁଡ଼ି ଗଲାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅମରପାଲି ଗାଁରେ ବ୍ୟାପକ ଚାଷ ଜମି ଚକଡ଼ା ପୋକ ଦ୍ୱାରା ଆକ୍ରାନ୍ତ ହୋଇଛି। ଚଳିତ ବର୍ଷ ବର୍ଷାକୁ ଦେଖି ଭଲ ଅମଳର ଆଶା ରଖିଥିଲେ ଚାଷୀ, ହେଲେ ଏବେ ଚାଷୀଙ୍କ ସବୁ ଆଶା ପାଣି ଫାଟି ଯାଇଛି। ତେବେ ଏନେଇ କୃଷି ବିଭାଗ ପକ୍ଷରୁ କୌଣସି ସହଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଚକଡ଼ା ଦାଉରୁ ଫସଲର ସୁରକ୍ଷା ସହ ଅଧା ଦାମରେ କୀଟନାଶକ ଯୋଗାଇ ଦିଆଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି। ଏ ପ୍ରକାର ଧାନ ହେଇଯାଏ ଯାହାଦ୍ୱାରା ଆଟାକର ଦାଇବାର ବି ସମ୍ଭବ ନୁହେଁ। ଋଣ ବାଡ଼ି କରିକି ଏ ବର୍ଷ ଚାଷ କରିଥିଲୁ, ବର୍ଷା ଠିକ୍ ହେବାର ଲାଗି ଚାଷ ଭଲ ହେବା ବୋଲି ଆମେ ଚିନ୍ତା କରିଥିଲୁ, କେଣା ବି ଠିକ୍ ପକେଇଥିଲା, ବାକି ଆଟାକର ତ ମୋର ଦାଇବାର ଅବସ୍ଥାରେ ଆର୍ ନାଇଁନ, ଆଉ ବର୍ଷା ପାଣି ଠିକ୍ ଲାଗି ଧାନ ଠିକ୍ ହେବା ବୋଲି ଆଶା କରିଥିଲୁ। 6 ଏକର ଚାଷ କରିଥିଲି, 2 ଏକର ପୁରା ନଷ୍ଟ ହେଇଗଲା। ଆଗ ତ ଯାହା ଲାଲ ରୋଗ ଲାଗ୍ଲା ଲାଗ୍ଲା, ଯେତେ ଉଷ ମାଇନୁ ବି ସେଟା ଛାଡ଼ିଲାନି, ଧାନ ବି ନାଇଁ ବାହାରି ପାରିଲା। ଲାଷ୍ଟ ଏଇଟା ଯେନ୍ଟା ବାହାରି ବୁହା ପାରିଲା, ଉଷ ମେଡ଼ିସିନ୍ ପତ୍ର ମାଇନୁ, ମେଡ଼ିସିନ୍ ପତ୍ର ମାରି ସାରିଲା ପରେ ଏଇଟା ଚକଡ଼ା ରୋଗରେ ସବୁ ତ ନଷ୍ଟ ହେଇଗଲା। ଯେମିତିରେ ଗୋଟେ କ୍ଲାଇମେଟିକ୍ ଚେଞ୍ଜ ଏଇଟା ମୁଖ୍ୟ କାରଣ, ଏବଂ ତାର ସାଙ୍ଗରେ ଏକ୍ସେସ୍ ୟୁରିଆ ଏବଂ ପାଣି, ଏ ଦୁଇଟା ଯାକ ବି ଆବଶ୍ୟକତା ମାନେ ଅତ୍ୟଧିକ ପରିମାଣରେ ବ୍ୟବହାର ଯେନେ ହେବା ସେ ଜାଗାମାନଙ୍କେ ଚକଡ଼ା ପୋକ ନିଶ୍ଚିତ ଭାବରେ ଲାଗିଯିବା। ସେମାନେ VAW ପାଖରୁ ପରମିଟ୍ ନେଇକିରି ତାଙ୍କର 50% ସବସିଡ଼ିରେ ଆମର ଯେନ୍ ବର୍ତ୍ତମାନ ଆମେ ଚକଡ଼ା ଲାଗି ଡାଇନୋଟୋଫୋରମ ଓସିନ୍ ଯେଉଁ ଆମେ ମେଡ଼ିସିନ୍ ରଖିଛୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଚକଡ଼ା ରୋଗ ଭଲ ହେଇଯିବ।